ପାଣି ବିନା ମଣିଷ ସମାଜର ପରିକଳ୍ପନା ଅସମ୍ଭବ, କାରଣ ଏହାର ବିକଳ୍ପ ନାହିଁ। ଆମ ପୃଥିବୀର 3 ଭାଗ ପାଣି ଥିଲେ ମଧ୍ୟ ଆଜିର ସମୟରେ କେବଳ 2ରୁ 3% ପାଣି କେବଳ ପିଇବା ପାଇଁ ଉପଯୁକ୍ତ ଅଟେ। ଆସନ୍ତୁ ଜାଣିବା ଏହି ପାଣି ସମ୍ପର୍କରେ ଅନେକ ଗୁରୁତ୍ୱପୂର୍ଣ୍ଣ କଥା। ପାଣିର ଗୁଣ କ'ଣ, ଅର୍ଥାତ୍ ଏହା ଆମ ଶରୀରରେ କ'ଣ କରେ? ଆସନ୍ତୁ ଜାଣିବା ଆୟୁର୍ବେଦରେ ଏହା ବିଷୟରେ କ'ଣ କୁହାଯାଇଛି। ପାଣି। ପାଣି ଜୀବନୀୟ, ଅର୍ଥାତ୍ ଏହା ପ୍ରାଣକୁ ଧରି ରଖିଛି। ଏହା ତୃପ୍ତି ପ୍ରଦାନ କରେ, ହୃଦୟ ପାଇଁ ହିତକର, ଶୀତଳ ପ୍ରଦାନକାରୀ ଏବଂ ବିଷକୁ ନଷ୍ଟ କରିଥାଏ। ଆସନ୍ତୁ ଜାଣିବା କେଉଁ ପରିସ୍ଥିତିରେ ଅଧିକ ପାଣି ପିଇବା ଉଚିତ ନୁହେଁ, ଏହାଦ୍ୱାରା କ'ଣ କ'ଣ କ୍ଷତି ହୋଇଥାଏ। ଅତ୍ୟଧିକ ଶୋଷିଲା ଅବସ୍ଥାରେ ଆମେ ଅଧିକ ପରିମାଣର ପାଣି ଏକା ସାଙ୍ଗରେ ପିଇବା ଉଚିତ ନୁହେଁ। ଏହା କଲେ ଆମର ଆମଦୋଷ ସୃଷ୍ଟି ହୋଇ ମନ୍ଦାଗ୍ନି ଉତ୍ପନ୍ନ ହୋଇଥାଏ ଏବଂ ପାଟିରେ ଲାଳସ୍ରାବ ହୁଏ ଏବଂ ନାସାରୁ ସ୍ରାବ ହୋଇଥାଏ, ଯାହାକୁ କି ପ୍ରତ୍ୟାଶୟ କୁହାଯାଏ। ଆସନ୍ତୁ ଜାଣିବା କେଉଁ କେଉଁ ଅବସ୍ଥାରେ ଆମେ ଥଣ୍ଡା ପାଣି ପିଇବା ଉଚିତ ନୁହେଁ। ଯେଉଁମାନଙ୍କର ହଜମ କ୍ରିୟା କମ୍, ଅର୍ଥାତ୍ ମନ୍ଦାଗ୍ନିରେ ପୀଡ଼ିତ, ସେମାନେ ଥଣ୍ଡା ପାଣି ପିଇବା ଉଚିତ ନୁହେଁ। ଏହାଛଡ଼ା ପ୍ଳୀହା ରୋଗ, କ୍ଲୋମ ରୋଗ ବା ଟ୍ୟୁମର, ପାଣ୍ଡୁ ବା ରକ୍ତହୀନତା, ପେଟ ରୋଗ ବା ଉଦର ରୋଗ, ଅତିସାର, ଅର୍ଶ, ଗ୍ରହଣୀ ବା ଡିସେଣ୍ଟ୍ରି ଭଳି ରୋଗରେ କେବେ ବି ଥଣ୍ଡା ପାଣି ଗ୍ରହଣୀୟ ନୁହେଁ। ଏହି ଅବସ୍ଥାରେ ପାଣିକୁ ଅନ୍ୟ ପାନୀୟ ସହିତ ମିଶାଇ ଅଳ୍ପ ଅଳ୍ପ ଗ୍ରହଣ କରିବା ଉଚିତ। ଆସନ୍ତୁ ଜାଣିବା ଖାଦ୍ୟ ଗ୍ରହଣ ସମୟରେ କିଭଳି ଭାବରେ ପାଣି ସେବନ କରିପାରିବା। ଖାଦ୍ୟର ଆରମ୍ଭରୁ କେବେ ବି ପାଣି ପିଇବା ଉଚିତ ନୁହେଁ। ଏହାଦ୍ୱାରା ଆମର ପାଚକ ଅଗ୍ନି ନଷ୍ଟ ହୋଇଥାଏ ଏବଂ ଏହା ଅଗ୍ନିମାନ୍ଦ୍ୟ ରୋଗକୁ ସୃଷ୍ଟି କରିଥାଏ। ସେହିଭଳି ଭାବରେ ସମସ୍ତ ଭୋଜନ କରିବା ପରେ ପାଣି ପିଇବା ଦ୍ୱାରା ଶରୀରରେ କଫର ମାତ୍ରା ଅଧିକ ହୋଇଥାଏ ଏବଂ ଶରୀରକୁ ସ୍ଥୂଳ କରିଥାଏ। ତେଣୁ ଭୋଜନର ମଧ୍ୟଭାଗରେ ଅଳ୍ପ ଅଳ୍ପ କରି ପାଣି ପିଇବା ଉଚିତ। ଏହାଫଳରେ ଶରୀରର ସମସ୍ତ ଧାତୁ ସୁସ୍ଥ ହୋଇଥାଏ। ଏବେ ଜାଣିବା ଥଣ୍ଡା ପାଣିର ଗୁଣ ବିଷୟରେ। ଥଣ୍ଡା ପାଣି କ୍ଳାନ୍ତି ଦୂର କରିଥାଏ। ଏହାଛଡ଼ା ବାନ୍ତି, ଭ୍ରମ, ତୃଷ୍ଣା, ଉଷ୍ଣଦାହ, ରକ୍ତପିତ୍ତ ଏବଂ ବିଷ ବିକାରକୁ ନଷ୍ଟ କରିଥାଏ। ଥଣ୍ଡା ପାଣି ଅଧିକ ମଦ୍ୟପାନରୁ ସୃଷ୍ଟ ମଦାତ୍ୟ ରୋଗକୁ ନଷ୍ଟ କରିଥାଏ। ଆସନ୍ତୁ ଜାଣିବା ଉଷୁମ ପାଣିର ଗୁଣ ବିଷୟରେ। ଉଷୁମ ପାଣି ଶୀଘ୍ର ହଜମ ହୋଇଥାଏ। ଏହା ହିକା, ବାୟୁ ବିକାର, କାଶ, ଶ୍ୱାସ, ଆମଦୋଷ, ମେଦରୋଗ ଏବଂ ଜ୍ୱରରେ ଅତ୍ୟନ୍ତ ଉପକାରୀ ହୋଇଥାଏ। ଏହା ଖାଦ୍ୟକୁ ହଜମ କରିବାରେ ସାହାଯ୍ୟ କରେ ଏବଂ କଷ୍ଟରେ ପରିସ୍ରା ହେଉଥିଲେ ବା କହିବାରେ ଅସୁବିଧା ହୋଇଥିଲେ ଉଷୁମ ପାଣି ଔଷଧ ଭଳି କାମ କରିଥାଏ। ସର୍ବଶେଷରେ ଆମେ ପାଣିକୁ ସଠିକ୍ ଢଙ୍ଗରେ ଏବଂ ଉଚିତ ସମୟରେ ବ୍ୟବହାର କରି ଶରୀରକୁ ସୁସ୍ଥ ରଖିପାରିବା। ଧନ୍ୟବାଦ।